କେମିତି ଅଛ? ଯେ ନିଶ୍ଚୟ ଭଲ ଥିବ। ବାହାରକୁ କୁଆଡ଼େ ଯାଉନ ବେଶୀ ତ? ନା ଯିବନି? ଘରେ ରହି ପଢ଼ାପଢ଼ି କରୁଛ ନା ନାଇଁ? ଘରେ ସବୁ ଭଲ ଭଲ ଗପ ବହି, ଭ୍ରମଣ କାହାଣୀ ସବୁ ପଢ଼ିଲେ ବେଶୀ ଜ୍ଞାନ ହେବ, ହେଲା? ବୁଝିଲ? ଆଜି ଆମେ ତୁମ ସାହିତ୍ୟ ବହିର ଆମେ ଭାରତର ଶିଶୁ କବିତାଟି ପଢ଼ିବା। ଏହି କବିତାର କବି କିଏ ଜାଣିଛ? କବି ହେଉଛନ୍ତି ଅନ୍ନଦା ପ୍ରସାଦ ରକ୍ଷିତ। ସେ 1927 ମସିହା ନଭେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବହୁତ ଗୁଡ଼ିଏ ରଚନା ଅଛି। ସେଥିରୁ କେତୋଟି ଉପନ୍ୟାସ ହେଉଛି କେତେ କଣ୍ଟା କେତେ ଫୁଲ, ସ୍ୱର୍ଣ୍ଣରେଣୁ, ସେମିତି କେତୋଟି ଗପ ବହି ଅଛି କଥନିକା, କର୍ଣ୍ଣକୁନ୍ତୀ ଅବଳା। ସେ ତମର ଛୋଟ ପିଲାମାନଙ୍କ ପାଇଁ ମଧ୍ୟ କେତୋଟି ରଚନା କରିଛନ୍ତି। ତା ଭିତରୁ ମୁଖ୍ୟ ମୁଖ୍ୟ ଗୁଡ଼ିକ ହେଉଛି କୁମାର ମଞ୍ଚ, ଟିମଟିମାଟି। ଆମେ ଆଜି କବିତାଟି ପଢ଼ିବା। ହଉ ଠିକ୍ ଅଛି, ମୁଁ ଆବୃତ୍ତି କରୁଛି, ମୋ ସାଙ୍ଗରେ ତୁମେମାନେ ମଧ୍ୟ ଆବୃତ୍ତି କର। ଯେ ଦେଶ ବୁକେ ବହି ଯାଏ ଗଙ୍ଗା ଯମୁନା ନଈ, ନୀଳ ପରାବାର ଗାଏ ଯାର ଗୀତ, ଯା ଚରଣ ଛୁଇଁ ଛୁଇଁ, ତୁଷାର ଶୁଭ୍ର ମୁକୁଟ ଯାର ହିମାଳୟ ଗିରି ନାମେ, ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ। ଏ ଦେଶ ମାଟିରେ ଗଢ଼ା ମୋ ଦେହ, ଏ ଦେହ ମାଟିରେ ମିଶୁ, ଏଇ ଭାରତର ସନ୍ତାନ ଆମେ ଅଗଣିତ ଶିଶୁ, ଆମେ ଅଗଣିତ ଶିଶୁ, ଆମେ ଅଗଣିତ ଶିଶୁ। ହଉ ପିଲାମାନେ, ଆଜି ଆମେ ଏତିକି ପଢ଼ିଥିବା, କାଲି ପୁଣି ନେକ୍ସଟ କ୍ଲାସରେ ପଢ଼ିବା, ହେଲା? ହଉ ଆଜି ପାଇଁ ଏତିକି।